ମୁଖରେ ନୂଆଖାଇ ଜୁହାର ମହକୁଛି ପଶ୍ଚିମ ଓଡ଼ିଶା ଗାଁଠୁ ସହର ତିହାର ଧୂମ ଇଷ୍ଟଦେବୀଙ୍କୁ ଘରେ ଘରେ ନୂଆ ଖୋଇଲେ ପଶ୍ଚିମ ଓଡ଼ିଶାବାସୀ ଗଣପର୍ବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରେ ବେଶ ଜାକଜକମରେ ପାଳନ ହୋଇଛି ନୂଆଖାଇ ପ୍ରତି ଘର ପ୍ରତି ପରିବାରରେ ଉତ୍ସାହ ଉଦ୍ଦୀପନା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପୀଠରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନୂଆ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଥିଲା ଏହାପରେ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି ମହାନ ଗଣପର୍ବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀଙ୍କ ଦର୍ଶନ ସହ ନବାନ୍ନ ଗ୍ରହଣ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଜୁହାର ଜଣାଇଛନ୍ତି ସୁରେଶ ପୂଜାରୀ ରବି ନାୟକ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ ପଶ୍ଚିମ ଓଡ଼ିଶାର ଇଏ ଗଣପର୍ବ ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏ ନୂଆଖାଇ ପର୍ବର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହୋଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ ଆଉ ସେଥିଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଆଜିର ଦିନରେ ମା ସମଲେଇଙ୍କ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ରହୁ ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହେଉ ବରଗଡ଼ର ପ୍ରାଚୀନ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁ ମାର୍ଜାର କେଶରୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯାଇଥିଲା ଏହାପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏକାଠି ବସି କରିଥିଲେ ନବାନ୍ନ ଭକ୍ଷଣ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁର୍ସୁଲା ଗାଁରେ ଆରାଧ୍ୟ ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କ ନବାନ୍ନ ଲାଗି ପରେ ସାମୁହିକ ଭାବେ 700ରୁ ଅଧିକ ଲୋକ ଏକାଠି ନୂଆ ଖାଇଛନ୍ତି ସେହିପରି ବୌଦ୍ଧ ଜିଲ୍ଲାରେ ବି ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି ଗଣପର୍ବ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ଅଞ୍ଚଳବାସୀ ନୂଆଖାଇ ପାଳନ କରିଛନ୍ତି ବଲାଙ୍ଗୀର ଇଷ୍ଟଦେବୀ ସମଲେଶ୍ୱରୀ ଓ ପାଟଣେଶ୍ୱରୀଠାରେ ନବାନ୍ନ ଲାଗି ପରେ ରାଜ ପରିବାର ପକ୍ଷରୁ ଏକାଠି ବସି ନୂଆ ଖାଇଛନ୍ତି ଆଜି ଆମେ ସମସ୍ତେ ମିଶିକିରି ଆମର ଘରେ ସମସ୍ତେ ମିଶିକିରି ନୂଆ ଖାଇଲୁ ଆମର ଚାରି ଭାଇ ବାପାଙ୍କର ସମସ୍ତେ ଗୋଟେ ଜାଗାରେ ମିଶିକିରି 50-60 ଜଣ ହେଇକିରି ଆମେ ଖାଉଛୁ ତାପରେ କଣ୍ଟାମାଞ୍ଜିରୁ ବି ଆମର ରିଲେସନ ଆସିଛନ୍ତି ମିଶିକିରି ଖାଇଲେ ଆମକୁ ବହୁତ ଖୁସି ଲାଗିଲା ଆଜି ଆମର ମହଲ ପୁରା ଖୁସିରେ ଭରି ଉଠିଛି ବହୁତ ଭଲ ଲାଗୁଛି ନୂଆଖାଇ ପାଇଁ ଉତ୍ସବ ମୁଖର ନୂଆପଡ଼ା ଜିଲ୍ଲାର ସୀମାନ୍ତ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ନିଜ ନିଜ ଇଷ୍ଟଦେବୀଙ୍କ ପାଖେ ନବାନ୍ନ ଲାଗି ପରେ ନୂଆ ଖାଇଛନ୍ତି ସମସ୍ତେ ନୂଆଖାଇ ଗୋଟେ ଖୁସି ଏ ବର୍ଷ ବର୍ଷା ବହୁତ ହେଇଥିଲା ସବୁ ଚାଷୀ ଖୁସି ହେଇକରି ନୂଆ ଧୁମଧାମରେ ପାଳନ କରୁଛନ୍ ଆରୁ ବଡ଼ ଲୋକେ ଜୁହାର କରିକରି ସାନ ଲୋକେ ସ୍ନେହ କରି ନୂଆଖାଇ ଗୋଟେ ପରମ୍ପରା ଚାଲିଛେ ଆର୍ ସବୁ ଏକ ହେଇକରି ଖେନୁ ଆମର ଗ୍ରାମଦେବୀକେ ସବୁ ଜୁହାର କରିଯାଉଛୁ ନୂଆଖାଇରେ ସୁବର୍ଣ୍ଣପୁରରୁ ଆସିଛି ନିଆରା ଦୃଶ୍ୟ ପର୍ବ ଯୋଗୁଁ ଦୋକାନ ବଜାର ବନ୍ଦ ଥିବା ବେଳେ ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟକୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରି ମାନବିକତାର ପରିଚୟ ଦେଇଛନ୍ତି ମାହେଶ୍ୱରୀ ସେନାର କର୍ମକର୍ତ୍ତା କେବଳ ପଶ୍ଚିମ ଓଡ଼ିଶା ନୁହେଁ ପୂର୍ବ ଓଡ଼ିଶାରେ ବି ନୂଆଖାଇର ଝଲକ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସମ୍ପୁର ଗାଁରେ ନୂଆଖାଇରେ ନୂଆ ଚାଉଳ ନୂଆ ଚୁଡ଼ା ଗୁଡ଼ କଦଳୀ ଠାକୁରଙ୍କ ପାଖେ 9 ପ୍ରକାର ବ୍ୟଞ୍ଜନ ଲାଗି ପରେ ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି 1805 ଜୁନ୍ ପରେ ରାଣୀ ମୁକ୍ତାଦିଆ ସେଇଠି ରହିଲେ ତେଣୁ ଜୁନ୍ 5 ଠାରୁ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ କାଳ ଧରି ଆମର ସମ୍ବର ଗାଁରେ ସମ୍ବଲପୁରରେ ଯେଉଁଭଳି ଭାବରେ ନୂଆଖିଆ ପର୍ବ ହେଉଛି ଠିକ୍ ସେହିଦିନ ଆମର ନୂଆଖିଆ ପର୍ବ ସମ୍ପୂର୍ଣ୍ଣ ହୁଏ ଆପଣମାନେ ଦେଖୁଛନ୍ତି ସମସ୍ତେ ଗାଁର ସମସ୍ତ ଲୋକ ସମସ୍ତ ପରିବାରର ବନ୍ଧୁବାନ୍ଧବ ସହ ଆସିଛନ୍ତି ଏବଂ ସମସ୍ତେ ନୂଆ ବସ୍ତ୍ର ବା ସଫା ବସ୍ତ୍ର ପରିଧାନ କରିଛନ୍ତି ସ୍ନେହ ଓ ଭାଇଚାରାର ପ୍ରତୀକ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଖାଇରେ ଓଡ଼ିଶାର ଭାଇ ଓ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ସେହିଭଳି ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।